ରାଜସୁନାଖେଳା ମହୋତ୍ସବ ଏବଂ ପଲ୍ଲିଶ୍ରୀ ମେଳାର ଉଦ୍ଯାପନୀ ସମାରୋହରେ ଯୋଗଦେଲେ ରାଜ୍ୟପାଳ। ଭୁବନେଶ୍ୱର ନିଜ ମାଟିର ଐତିହ୍ୟକୁ ଗର୍ବର ସହିତ ପାଳନ କରିବା ସହିତ ଏକ ସହଭାଗୀ ଭବିଷ୍ୟତ ଆଡ଼କୁ ଗଢ଼ିବା ପାଇଁ ରାଜ୍ୟପାଳ ଡକ୍ଟର ହରିବାବୁ କମମ୍ପାଟି ଆହ୍ୱାନ ଜଣାଇଛନ୍ତି। ଚଳିତ ଡିସେମ୍ବର 12 ତାରିଖ ସନ୍ଧ୍ୟାରେ ନୟାଗଡ଼ ଜିଲ୍ଲା ରାଜସୁନାଖେଳାଠାରେ ରାଜସୁନାଖେଳା ମହୋତ୍ସବ ଓ ପଲ୍ଲିଶ୍ରୀ ମେଳାର ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟପାଳ ଏହି ଆହ୍ୱାନ ଜଣାଇଛନ୍ତି। ଏହି ସମାରୋହରେ ଉଦ୍ବୋଧନ ଦେଇ ରାଜ୍ୟପାଳ କହିଥିଲେ ଯେ ରାଜସୁନାଖେଳା କେବଳ ଏକ ଭୌଗୋଳିକ ସ୍ଥାନ ନୁହେଁ, ଏହା ରାଜ୍ୟର ଐତିହାସିକ, ସାଂସ୍କୃତିକ ଏବଂ ବୌଦ୍ଧିକ ଗଠନରେ ଗଭୀର ଭାବରେ ଜଡ଼ିତ ଏକ ସ୍ଥାନ। ଏହି ଅଞ୍ଚଳ ଶତାବ୍ଦୀ ଶତାବ୍ଦୀ ଧରି ଓଡ଼ିଶାର ଐତିହ୍ୟକୁ ଗଠନ କରିବାରେ ଏକ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛି। ଏହାର ପରମ୍ପରା, ପର୍ବ ଏବଂ କଳା ଓଡ଼ିଆ ସଭ୍ୟତାର କାଳଜୟୀ ନିରନ୍ତରତାକୁ ପ୍ରତିଫଳିତ କରେ। ପିଢ଼ି ପରେ ପିଢ଼ି ଏହି ଭୂମିରେ ଲୋକମାନେ ଲୋକସଙ୍ଗୀତ, ଭକ୍ତିଧାରା, କୃଷି ଜ୍ଞାନ ଏବଂ ସୌନ୍ଦର୍ଯ୍ୟ ସମ୍ବେଦନଶୀଳତାକୁ ସଂରକ୍ଷଣ କରିଆସିଛନ୍ତି, ଯାହା ଆମର ସାଂସ୍କୃତିକ ପରିମଣ୍ଡଳକୁ ସମୃଦ୍ଧ କରିଆସିଛି। ଏହି ଅଞ୍ଚଳ ଭାରତର ଗଣତାନ୍ତ୍ରିକ ଜାଗରଣରେ ଅବଦାନ ପାଇଁ ମଧ୍ୟ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ। ଆମର ସ୍ୱାଧୀନତା ଆନ୍ଦୋଳନ ଏବଂ ଗଡ଼ଜାତ ଆନ୍ଦୋଳନର ମହାନ ଅଧ୍ୟାୟ ସମୟରେ ସୁନାଖେଳା ଓ ପାଖପାଖ ଅଞ୍ଚଳର ଲୋକମାନେ ନୀରବ ଦର୍ଶକ ନଥିଲେ। ଏଠାକାର ଲୋକମାନେ ପ୍ରଜାମଣ୍ଡଳ ଆନ୍ଦୋଳନରେ ଅଦମ୍ୟ ସାହସର ସହିତ ଠିଆ ହୋଇଥିଲେ, ଅନ୍ୟାୟ ସାମନ୍ତବାଦକୁ ଚ୍ୟାଲେଞ୍ଜ ଦେଇଥିଲେ ଏବଂ ସାଧାରଣ ନାଗରିକଙ୍କ ଅଧିକାର ଏବଂ ମର୍ଯ୍ୟାଦା ଜାହିର କରିଥିଲେ। ସେମାନଙ୍କର ତ୍ୟାଗ, ସେମାନଙ୍କର ଦୃଢ଼ନିଷ୍ଠା ଏବଂ ସେମାନଙ୍କର ସାମୂହିକ ସ୍ୱର ଆଧୁନିକ ଓଡ଼ିଶାର ନୈତିକ ଭିତ୍ତିଭୂମି ସ୍ଥାପନ କରିବାରେ ସାହାଯ୍ୟ କରିଥିଲା ଏବଂ ଭାରତର ସ୍ୱାୟତ୍ତଶାସନ ଆଡ଼କୁ ଯାତ୍ରାକୁ ମଜବୁତ କରିଥିଲା। ସାହିତ୍ୟ ଏବଂ ବୌଦ୍ଧିକ ଜୀବନରେ ଏହି ଅଞ୍ଚଳର ଅବଦାନ ସମାନ ଭାବରେ ପ୍ରଶଂସନୀୟ। ଏହି କ୍ଷେତ୍ରରୁ ଆସିଥିବା ଭକ୍ତଚରଣ ଦାସ, ବିଶ୍ୱନାଥ ପଟ୍ଟଯୋଶୀଙ୍କ ପରି ଅନେକ ଲେଖକ, କବି ଏବଂ ବିଦ୍ୱାନମାନେ ସେମାନଙ୍କର କଳ୍ପନା, ଚିନ୍ତାଧାରାର ସ୍ପଷ୍ଟତା ଏବଂ ସାମାଜିକ ପ୍ରଗତି ପ୍ରତି ସେମାନଙ୍କର ପ୍ରତିବଦ୍ଧତା ସହିତ ଓଡ଼ିଆ ସାହିତ୍ୟ ଏବଂ ସଂସ୍କୃତିକୁ ସମୃଦ୍ଧ କରିଛନ୍ତି। ସେମାନଙ୍କ କାର୍ଯ୍ୟ ମାଟିର ଭାବପ୍ରବଣ ସଂସ୍କୃତିକୁ ସଂରକ୍ଷଣ କରିଛି ଏବଂ କରୁଣା, ସାହସ ଏବଂ ସାଂସ୍କୃତିକ ଗର୍ବର କାଳଜୟୀ ମୂଲ୍ୟବୋଧ ଆଡ଼କୁ ବଢ଼ାଉଛି। ପୁଣି ରାଜ୍ୟପାଳ କହିଥିଲେ ଯେ ଆଧୁନିକ ଓଡ଼ିଶାରେ ଆର୍ଥିକ କାର୍ଯ୍ୟକଳାପର ଏକ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଭାବରେ ରାଜସୁନାଖେଳା ବୃଦ୍ଧି ପାଉଥିବା ଗୁରୁତ୍ୱ ପ୍ରତିଫଳିତ ହେଉଛି। ସଂଯୋଗୀକରଣରେ ଉନ୍ନତି, ବାଣିଜ୍ୟ ନେଟୱର୍କିଂ ବିସ୍ତାର ଏବଂ ଏହାର ଲୋକଙ୍କର ଉଦ୍ୟୋଗୀ ଶକ୍ତି ସହିତ ଏହି ଅଞ୍ଚଳ କ୍ଷୁଦ୍ର ବ୍ୟବସାୟୀ, କାରିଗରୀ, ହସ୍ତଶିଳ୍ପ, କୃଷି ଆଧାରିତ ଶିଳ୍ପ ଏବଂ ଗ୍ରାମୀଣ ଉଦ୍ୟୋଗ ପାଇଁ ଏକ ସ୍ପନ୍ଦନଶୀଳ କେନ୍ଦ୍ର ପାଲଟିଛି। ଉଦ୍ୟୋଗୀ ମନୋଭାବ ଏବଂ ଅର୍ଥନୈତିକ ପ୍ରଗତିକୁ ଶକ୍ତି ଦେଉଛି। ସଂଘର୍ଷର ସାହସ ଓ ବିକାଶରେ ବିଶ୍ୱାସ ଆଡ଼କୁ ଏହି ପରିବର୍ତ୍ତନ ପ୍ରେରଣାଦାୟ ଏବଂ ଅର୍ଥପୂର୍ଣ୍ଣ ହୋଇଛି। ଏହି ମହୋତ୍ସବ ସହିତ ଆୟୋଜିତ ହେଉଥିବା ପଲ୍ଲିଶ୍ରୀ ମେଳା ସଶକ୍ତିକରଣ ଏବଂ ଯାତ୍ରାର ପ୍ରତୀକ ସାଜିଛି। ଏହା ଏକ ପ୍ରୟାସ ଯାହା ଗ୍ରାମୀଣ ବିକାଶ ଏବଂ ଆତ୍ମନିର୍ଭରଶୀଳତା ପ୍ରତି ଓଡ଼ିଶାର ପ୍ରତିବଦ୍ଧତାକୁ ସୁନ୍ଦର ଭାବରେ ପ୍ରତିଫଳିତ କରେ। ଏଠାରେ କାରିଗର, ଚାଷୀ, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ଏବଂ ଉଦ୍ୟୋଗୀମାନେ ସେମାନଙ୍କର ପ୍ରତିଭା, ସେମାନଙ୍କର କଠିନ ପରିଶ୍ରମ ଏବଂ ସେମାନଙ୍କର କାରିଗରୀ ପ୍ରଦର୍ଶନ କରିବା ପାଇଁ ଏକାଠି ହୁଅନ୍ତି। ଏହି ମେଳା କେବଳ ଆର୍ଥିକ ସୁଯୋଗ ପାଇଁ ଏକ ପ୍ଲାଟଫର୍ମ ପ୍ରଦାନ କରେ ନାହିଁ, ବରଂ ଓଡ଼ିଶାର ଗ୍ରାମୀଣ ଅର୍ଥନୀତିକୁ ଆକାର ଦେଉଥିବା ଅଗଣିତ ହାତକୁ ମର୍ଯ୍ୟାଦା ଏବଂ ସ୍ୱୀକୃତି ମଧ୍ୟ ପ୍ରଦାନ କରେ ବୋଲି ରାଜ୍ୟପାଳ କହିଥିଲେ। ଏହି ଅବସରରେ ଆୟୋଜକ, ସ୍ୱେଚ୍ଛାସେବକ ଏବଂ ଅଂଶଗ୍ରହଣକାରୀଙ୍କୁ ରାଜ୍ୟପାଳ ଧନ୍ୟବାଦ ଜଣାଇଥିଲେ। ଏହି ସମାରୋହର ପ୍ରାରମ୍ଭରେ ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ବିଶିଷ୍ଟ ସମାଜସେବୀ ଶିବରାମ ମହାପାତ୍ର, ସ୍ଥାନୀୟ ସରପଞ୍ଚ ତଥା ଆୟୋଜକ କମିଟିର ସଭାପତି ଚିତ୍ତରଞ୍ଜନ ପ୍ରଧାନ, ମହୋତ୍ସବ କମିଟି ସମ୍ପାଦକ ଜୟେନ୍ଦ୍ର ବେହେରା, ନୟାଗଡ଼ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ବକ୍ତବ୍ୟ ପ୍ରଦାନ କରିଥିଲେ। ଉଦ୍ଯାପନୀ ସମାରୋହରେ ଏକ ସ୍ମରଣିକା କାଉଁରୀ ଉନ୍ମୋଚିତ ହୋଇଥିଲା। ସମୃଦ୍ଧ ଓଡ଼ିଶାରୁ ରଜତ।